ଆଜି ମୁଁ କୋଟି ବାଛୁରୀମାନଙ୍କ ପାଇଁ ରସୁଣ ତେଲ ଗରମ କରିଲି। ରସୁଣ ତେଲରେ ତାପରେ ନିଆଁ ଲାଗିଗଲା। ତାପରେ ରସୁଣ ତେଲକୁ ନେଇ ମୋ ମା ପାଖକୁ ଗଲି। ମୋ ମା ରସୁଣ ତେଲ ଲଗେଇଲେ। ତାପରେ ମୁଁ ଯାଇ ସନିକୁ ରସୁଣ ତେଲ ଲଗେଇଲି। ତାପରେ ଗୋଟିଏ ଉଷ୍ ଦେଲେ ସନିକୁ ଖୁଆଗଲା। ତାପରେ ସେ ମା ପାଖକୁ ଗଲା। ତାପରେ ମୁଁ ମହୁ ସମସ୍ତଙ୍କୁ ଖୁଆଇଲି। ସମସ୍ତଙ୍କୁ ମହୁ ଖୁଆଇ ସାରିବା ପରେ ମୁଁ 2 ଜଣ ସାଙ୍ଗକୁ ମହୁ ଖୁଆଇଲି। ସେମାନେ ବୋତଲକୁ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ଦେଲିନି। ତାପରେ ମୁଁ କୋଟି ବାଛୁରୀମାନଙ୍କ ପାଇଁ ରାବଣଟା ଆଣିଲି। ତାପରେ ରାବଣଟା ଆଣି ସାରିବା ପରେ ମୁଁ ମା'ଙ୍କୁ ଖୋଜିଲି, କିନ୍ତୁ ମୁଁ ମା'ଙ୍କୁ ପାଇଲିନି। ତାପରେ ମୁଁ ଦେଖିଲି ଯେ ମା'ଙ୍କୁ ଛାତ ଉପରେ